ସୂତାରେ ଛନ୍ଦି ହୋଇଛନ୍ତି ମନ୍ତ୍ରୀ ଠୁ ଯନ୍ତ୍ରୀ। ସେକ୍ସ ରାକେଟରେ 100 କୋଟିର ରୋଜଗାର, ଇଡି ତଦନ୍ତ ନେଇ ଉଠିଲା ଦାବି। ଅର୍ଚ୍ଚନା ନାଗ, ସମୀର ଦାସ ଦୁଇଟି ମାମଲାରେ ସାମଞ୍ଜସ୍ୟ ହେଲା ସେକ୍ସ ରାକେଟ ଅଭିଯୋଗ। ଦୁଇଟି କେସ୍ରେ ରହିଛି ହାଇପ୍ରୋଫାଇଲ୍ ଲୋକଙ୍କ ସମ୍ପୃକ୍ତି। ସମାନ ଭାବରେ ଦୁଇଟି କେସ୍ରେ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ରେ ଲୁଚିଛି ପ୍ରମାଣ। ସମାନ ଭାବେ ଦୁଇଟି ମାମଲାରେ ପୋଲିସ ବି ଏକଦମ ଚୁପ୍। ଅର୍ଚ୍ଚନା ନାଗ ମାମଲାରେ ଏବେ ଉଠୁଛି ପଡ଼ୁଛି ରାଜ୍ୟ, ନାଗ ଭାଷରେ ମନ୍ତ୍ରୀ ଠୁ ଯନ୍ତ୍ରୀ, ବିଧାୟକଙ୍କ ଠୁ ବଡ଼ ବ୍ୟବସାୟୀ, ସୁନା ବେପାରୀ ଠୁ ସିନେ ପ୍ରଯୋଜକ ଯୌନ ବ୍ୟଭିଚାରରେ ବୁଡ଼ିଥିବାର ସଙ୍ଗୀନ ଅଭିଯୋଗ। ସେଥିପାଇଁ ତ ଯୌନ ଜାଲରେ ଫସି ଲୋକ ଅସାର ପାତ୍ର ହେଉଛନ୍ତି ବହୁ କ୍ଷମତାଶାଳୀ ରାଜନେତା ଓ ଅମଲା, ଆଉ ସବୁ ଦେଖି ଓ ଶୁଣି ବି ଅନ୍ଧ ଧୃତରାଷ୍ଟ୍ର ସାଜିଛି କମିଶନରେଟ୍ ପୋଲିସ। ଲାଗୁଛି ଯେମିତି ଷଡ଼ଯନ୍ତ୍ରର ଏକ ଅଂଶ ଭାବେ ପୋଲିସ ମୁହଁରେ ଲାଗିଛି ତୁଣ୍ଡି। ସେଥିପାଇଁ ତ ପାଖାପାଖି 100 କୋଟିର ଏହି ଘୋଟାଲାର ତଦନ୍ତ ଇଡି ଦ୍ୱାରା କରିବାକୁ ଦାବି କରିଛି ବିଜେପି। ଏଥିରେ ସମ୍ପୃକ୍ତ ବିଧାୟକ ଓ ମନ୍ତ୍ରୀଙ୍କୁ ପୋଲିସ ସାମ୍ନାକୁ ଆଣିବା ସହ ସେମାନଙ୍କ ଇସ୍ତଫା ଦାବି କରିଛି କଂଗ୍ରେସ। ଇନ୍ଭେଷ୍ଟିଗେସନକୁ ଠିକ୍ ରାସ୍ତାରେ ଯିବାକୁ ଦିଅ। ଯଦି ମନି ଲଣ୍ଡରିଂର ଯେଉଁ କଥା ଆସୁଛି, ଅଭିଯୋଗ ଆସୁଛି, ଇଡି ହାତକୁ ହସ୍ତାନ୍ତର କରାଯାଉ ଏବଂ ତାକୁ ଉଚ୍ଚସ୍ତରର ତଦନ୍ତ ପାଇଁ ସିବିଆଇକୁ ଏ କେସ୍କୁ ହ୍ୟାଣ୍ଡ ଓଭର କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନିଅନ୍ତୁ। ଯିଏ ଦୋଷୀ ସେମାନେ ନିଶ୍ଚିତ ଭାବରେ ଦଣ୍ଡ ପାଇବେ। ଗୋଟେ ଝିଅର କ୍ୟାରେକ୍ଟର ଉପରେ, ତାର ଉପରେ ହିଁ କେନ୍ଦ୍ରିତ କରାଯାଉଛି ଏବଂ ତାକୁ ମାର୍କେଟିଂ କରାଯାଉଛି, କିନ୍ତୁ ସେ ଝିଅକୁ ଏଭଳି ହେବାରେ, ଏଭଳି କରିବାରେ ଏତେ ଏତେ ବଡ଼ ଲୋକମାନେ ଯେଉଁ ସଂଶ୍ଲିଷ୍ଟ ଅଛନ୍ତି, ତାଙ୍କ ବିରୁଦ୍ଧରେ କାହିଁ କାର୍ଯ୍ୟାନୁଷ୍ଠାନ କରାଯାଉନି? କାହିଁକି ଚୁପ୍ ଅଛନ୍ତି? ଯେଉଁମାନେ ମନ୍ତ୍ରୀ ଏମ୍ଏଲ୍ଏ ଅଛନ୍ତି ସେମାନଙ୍କୁ ପାର୍ଟିରୁ ବରଖାସ୍ତ କାହିଁ କରାଯାଉ ନାହିଁ? ମନ୍ତ୍ରୀ ସମୀର ଦାସ ମାମଲାରେ ବି ପୋଲିସ ତଦନ୍ତ ସମାନ ଢଙ୍ଗରେ ଚାଲିଛି। ସେକ୍ସ ସ୍କାଣ୍ଡାଲରେ ଫସିଛନ୍ତି ମନ୍ତ୍ରୀ ସମୀର ଦାସ। ଧର୍ମେନ୍ଦ୍ର ସାହୁଙ୍କ ପତ୍ନୀଙ୍କୁ ନିଶା ଦେଇ ଦୁଷ୍କର୍ମ କରି ଭିଡିଓ ସୁଟ୍ କରାଇଥିଲେ। ଅଭିଯୋଗ କରିଥିଲେ ଧର୍ମେନ୍ଦ୍ର ବ୍ଲାକମେଲ୍ କରୁଥିଲେ ବିନ୍ଦାସ ଚିନୁ। ଖାଲି ସେତିକି ନୁହେଁ, ବିଜେପିର ଅଭିଯୋଗ ସେକ୍ସ ରାକେଟରେ ଚଳାଇଛନ୍ତି ମନ୍ତ୍ରୀ। ମୃତ ଧର୍ମେନ୍ଦ୍ରର ଅଡିଓରେ ଶୁଣନ୍ତୁ, ସେ ବାର ବାର କହିଛି ଆ ପଛରେ ଗୋଟେ ସେକ୍ସ ସ୍କାଣ୍ଡେଲ ଅଛି। ସେକ୍ସ ସ୍କାଣ୍ଡେଲରେ ବିନ୍ଦାସ ଚିନୁର ନାଁ ସେ ନେଇଛି, ଆଉ ଗୋଟେ ଝିଅର ବି ନାଁ ନେଇଛି, ଏବଂ ଏଥିରେ କୋଉଠି ନା କୋଉଠି ମୁଖ୍ୟ ନାୟକ ମନ୍ତ୍ରୀ ସମୀର ରଞ୍ଜନ ଦାସ। ଦୁଇଟି ମାମଲାରେ ଗ୍ୟାଜେଟ୍ରେ ଲୁଚିଛି ପ୍ରମାଣ, ଦୁଇଟି ମାମଲାରେ ବାଟବଣା ପୋଲିସର ତଦନ୍ତ। ପୋଲିସର ଟ୍ରାକ୍ ରେକର୍ଡ କହୁଛି ଯଦି ଗ୍ୟାଜେଟ୍ରେ ପ୍ରମାଣ ଅଛି ତାହେଲେ ମାମଲା ରଫାଦଫା। ପୋଲିସର ଘଣ୍ଟ ଘୋଡ଼ା ଅଭିଯାନରେ ରାଜ୍ୟରେ ବାରମ୍ବାର ମୋହରା ବନିଛନ୍ତି ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍। ରୁଚିକାଙ୍କ ମୋବାଇଲ ପାସୱାର୍ଡ ଖୋଲି ପାରିନଥିଲା କମିଶନରେଟ୍ ପୋଲିସ, ପରେ ସିଙ୍ଗାପୁର ଆଡଭାନ୍ସଡ୍ ଲ୍ୟାବ୍କୁ ଗଲା ଆଉ ଅନ୍ତିମ ରିପୋର୍ଟ ଆସିଲା ମୋବାଇଲ ଖୋଲାଯାଇ ପାରିବ ନାହିଁ। ମନ୍ତ୍ରୀ ସମୀର ଦାସଙ୍କ କ୍ଷେତ୍ରରେ ବି ମୋବାଇଲରୁ ମିଳିନି ପ୍ରମାଣ। ଏବେ ଅର୍ଚ୍ଚନା ନାଗଙ୍କ ଲ୍ୟାପଟପ୍ ଓ ହାର୍ଡ ଡିସ୍କରେ ଲୁଚିଥିବା ପ୍ରମାଣ ସୁରକ୍ଷିତ ଅଛି ତ? ଷଡ଼ଯନ୍ତ୍ରର ଏକ ଅଙ୍ଗ ଭାବେ ଚୁପ୍ ବସିଛି କି ପୋଲିସ? ଜାଣିଶୁଣି ପ୍ରମାଣ ନଷ୍ଟ ପାଇଁ ସମୟ ଗଡ଼ାଉନି ତ ପୋଲିସ? ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।